କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ସ୍ଥିତ କନକ ମଞ୍ଜରୀ ମହାବିଦ୍ୟାଳୟର ଏକ ନବନିର୍ମାଣ ଛାତ୍ରୀନିବାସକୁ ଉଦ୍ଘାଟନ କଲେ କେଉଁଝର ସାଂସଦ ଅନନ୍ତ ନାୟକ। ଖବର ଅନୁସାରେ, ଏହି ମହାବିଦ୍ୟାଳୟଟି ଉପଖଣ୍ଡରେ ଏକ ସ୍ୱତନ୍ତ୍ର ପରିଚିତ ପାଇଥିବା ବେଳେ ଏଠାରେ ଅନ୍ତବାସୀଙ୍କ ନିମନ୍ତେ ଏକ ଛାତ୍ରୀନିବାସ ଆବଶ୍ୟକ ଥିଲା। ରାଜ୍ୟ ସରକାରଙ୍କ ମଞ୍ଜୁର କ୍ରମେ 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରୀନିବାସ ନିର୍ମାଣ ହୋଇଥିଲା। ତେଣୁ ଗୁରୁବାର ପୂର୍ବାହ୍ନରେ ମାନନୀୟ ସାଂସଦ କଲେଜରେ ପହଞ୍ଚି ଫିତା କାଟିବା ସହ ନଡ଼ିଆ ବାଡ଼େଇ ଶ୍ରୀ ଗଣେଶଙ୍କୁ ପୁଷ୍ପମାଳ ପିନ୍ଧାଇ ଗୃହ ପ୍ରବେଶ କରିଥିଲେ। ଏହି ସମୟରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ଓ ମହାବିଦ୍ୟାଳୟ ଅଧ୍ୟକ୍ଷା ସୌଭାଗ୍ୟମୟୀ ନାୟକ ପ୍ରମୁଖ ଆନୁଷ୍ଠାନିକ ଉଦ୍ଘାଟନରେ ଉପସ୍ଥିତ ରହିଥିଲେ। ସାଂସଦକୁ ସ୍ୱାଗତ କରିବା ପାଇଁ ବିଜେପି ନେତା ଆଲୋକ ସେଠୀ, ଡକ୍ଟର ଶମ୍ଭୁନାଥ ରାଉତ, ପୌରପାଳିକା ସାଂସଦ ପ୍ରତିନିଧି ରାମଚନ୍ଦ୍ର ସାହୁ, ହାଟଡିହି ବ୍ଲକ ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତ ସିଂହାର, ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଇଏ ଆପଣମାନେ ସମସ୍ତେ ଦେଖୁଥିବେ, ତାଙ୍କର ଗୋଟେ ହଷ୍ଟେଲ ଇନାଗୁରେଟ୍ ହେଇଛି। ଆମର ଅନରେବୁଲ୍ ଏମ୍ପି ସାର୍ ଆସିକି ଇନାଗୁରେଟ୍ କରିଛନ୍ତି। ତାଙ୍କର ପ୍ରାୟ ଆମେ ବୁଲିକି ଦେଖିଲୁ, ଆରାଉଣ୍ଡ 100 ସିଟେଡ୍ ଅଛି ହଷ୍ଟେଲଟା। ବହୁତ ସୁନ୍ଦର ହେଇଛି। ଆଉ ଯେଉଁ ଏଠି ଯାହା ୟୁଜ୍ କରାହେଉଛି, ଝିଅମାନଙ୍କ ପାଇଁ ବେଡ୍ ହେଲା, ମେଟ୍ରେସେସ୍ ହେଲା କିମ୍ବା ତାଙ୍କର ଟେବୁଲ୍ ଚେୟାର ହେଲା, ବହୁତ ସୁନ୍ଦର ହେଇଛି। ଆଉ ମୁଁ ଭାବୁଛି ଏଇଟା ଯେଉଁମାନେ ବି ବାହାରୁ ରହୁଥିଲେ, ତାଙ୍କର କିଛି କମ୍ୟୁନିକେସନ୍ ଇସ୍ୟୁ ରହୁଥିଲା, ଏବେ ଆସିକି ସେଠି ଏମାନେ ଯଦି କନଷ୍ଟାଣ୍ଟଲି ଗୋଟେ ଜାଗାରେ ରହିବେ, ତାଙ୍କର ପାଠରେ ଟିକେ ଯାହାହେଲେ ବି ଅଧିକା ଟାଇମ୍ ଦେଇପାରିବେ। ମୁଁ ଆଶା କରୁଛି ଏଇ ଯେଉଁ ହଷ୍ଟେଲଟା ଅଛି, ସେମାନେ ଟିକେ ସୁରୁଖୁରୁରେ ତାକୁ ମେଣ୍ଟେନ୍ କରି ରଖିବେ, ସଫାସୁତୁରା ଟିକେ ହାଇଜିନ୍ କରି ରଖିବେ। ଆମେ ଅଲରେଡ଼ି ତାଙ୍କ ସହିତ, ପ୍ରିନ୍ସିପାଲ୍ ଯିଏ ଅଛନ୍ତି ତାଙ୍କ ସହିତ ଡିସ୍କସନ୍ ବି କରୁଥିଲୁ। ବହୁତ ସୁନ୍ଦର ହେଇଛି। ମୁଁ ଆଶା କରିବି ଏଇଟା ଝିଅମାନଙ୍କ ପାଇଁ ବହୁତ ଉପକୃତ ହେବ। ମହିଳା ମହାବିଦ୍ୟାଳୟର ନୂତନ ଇଏ ଉଦ୍ଘାଟନ ଇଏ ତାଙ୍କର କମ୍ପ୍ଲିଟ୍ ହେଇଯାଇଥିଲା ବହୁତ ଦିନ, ଯେଉଁଥିପାଇଁ କି ଏମାନେ ତାକୁ ୟୁଜ୍ କରିପାରୁନଥିଲେ। ନିହାତି ଦରକାର ଥିଲା। କମ୍ପ୍ଲିଟ୍ ହେବା ପରେ ଏବେ ଆଜି ସମସ୍ତେ ମିଶିକିରି ଆମେ ତାକୁ ଉଦ୍ଘାଟନ କରିଲୁ। ଆଉ ଛୁଆମାନେ ଏଠି ରହିବେ, ଯେଉଁଟାକି ଗୋଟେ ପ୍ରୋବ୍ଲେମଟାର କିଛି ଅଂଶରେ ସମାଧାନ ହେଇଯିବ। ଯେ ଆହୁରି ସମସ୍ୟା ତ ରହିଛି। ଏଜୁକେସନ୍ ପଲିସି ମାନନୀୟ ପ୍ରଧାନମନ୍ତ୍ରୀ ଲାଗୁ କରିବା ପରେ ସବୁ ସ୍କୁଲ କଲେଜ ଗୁଡ଼ିକରେ ଆଜି ତାର ଇନଫ୍ରାଷ୍ଟ୍ରକ୍ଚର ଆହୁରି ଦରକାର ଅଛି। ଏଠି କଲେଜରେ ମଧ୍ୟ ଆହୁରି ଦରକାର ଅଛି। ନିଶ୍ଚିତ ତା ଧୀରେ ଧୀରେ ହେବ। ଧନ୍ୟବାଦ।